ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏ ବର୍ଷ ଦୀପାବଳି ବିଷୟରେ କିଛି ତଥ୍ୟ। ଏ ବର୍ଷ ପ୍ରାୟତଃ କିଛି ଲୋକଙ୍କ ମନରେ ଅଛି ଯେ 2 ଦିନ ଦୀପାବଳି ପଡ଼ୁଛି। 20 ତାରିଖ କିଛି ପାଳନ କରୁଛନ୍ତି, 21 ତାରିଖ ମଧ୍ୟ କିଛି ପାଳନ କରିବେ। 21 ତାରିଖ ମଧ୍ୟ ଅମାବାସ୍ୟା ରହୁଛି, 20 ତାରିଖ ମଧ୍ୟ ଅମାବାସ୍ୟା ରହୁଛି। କିନ୍ତୁ ପ୍ରକୃତରେ ଶାସ୍ତ୍ର ଅନୁଯାୟୀ ଦେଖିବାକୁ ଗଲେ ଆମେ 20 ତାରିଖ ଦିନ ଦୀପଦାନ କରିବା, ବଡ଼ ବଡ଼ ଡାକିବା, ପ୍ରୟା ଶ୍ରାଦ୍ଧ ମଧ୍ୟ 20 ତାରିଖ ଦିନ ପକାଇବା। 20 ତାରିଖ ଦିନ ଆମେମାନେ ଦୀପାବଳି ପାଳନ କରିବା। କାରଣ ଆମେ ଦୀପଦାନ କରିବା ସନ୍ଧ୍ୟା ସମୟରେ, ବଡ଼ ବଡ଼ ଡାକିବା ରାତ୍ରି ସମୟରେ। ତେଣୁ 21 ତାରିଖ 5ଟା ପୂର୍ବରୁ ଦୀପାବଳି ସରିଯାଉଛି, ଆଉ ରହୁନାହିଁ। ତେଣୁ 20 ତାରିଖ ଦିନ ଆମେ ସନ୍ଧ୍ୟା 3ଟା ପରେ, ଆପଣଙ୍କର 3ଟା 45 ପରେ ଦୀପାବଳି ଆରମ୍ଭ ହେଇଯାଉଛି, ଅମାବାସ୍ୟା ଆରମ୍ଭ ହେଇଯାଉଛି। ତେଣୁ ଆମେ 20 ତାରିଖ ଦିନ ଅମାବାସ୍ୟା ପାଳନ କରିବା, ଦୀପଦାନ କରିବା, ବଡ଼ ବଡ଼ୁଆ ଡାକିବା ଏବଂ ସେଇଦିନ ପ୍ରୟା ଶ୍ରାଦ୍ଧ ମଧ୍ୟ କରିପାରିବା। ତେଣୁ ଏ 20 ତାରିଖ ଦିନ ଆମେ ଦୀପାବଳି ପାଳନ କରିବା। ଜୟ ଜଗନ୍ନାଥ। ଯଦି ଆମ କଥାଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।